ଦେଖନ୍ତୁ ସାଙ୍ଗମାନେ କେମିତି ଛୁଆ ଗୁଡ଼ା ଖେଳୁଛନ୍ତି ବର୍ଷା ପାଗ ଆଉ ଇଆଡ଼େ ବୁଲୁଛେ। ଦେଖନ୍ତୁ ଛୁଆମାନେ କଦଳୀ ଗଛ ଯେମିତି ବୁଲୁଛନ୍ତି। ଦେଖନ୍ତୁ ସବୁ ସାଙ୍ଗମାନେ ପିଲାମାନେ କେତେ ହେଉଛନ୍ତି ବର୍ଷା ପାଗକୁ ନେଇ। ବର୍ଷାରେ ପାଣି ହେଇଯାଇଛି ବିଲରେ ନା, ଖୁସି ହେଉଛନ୍ତି। ପାଣିରେ ଏବେ ସାଇକେଲ ଖୁସିରେ ଏବେ ରାସ୍ତାରେ ପକେଇଦେଲେ। ଆମ ଘର ଏବେ ଦେଖନ୍ତୁ ସାଙ୍ଗମାନେ ସବୁ ଛୁଆଙ୍କୁ ଚକୋଲେଟ୍ ଦେବା। ଦେଖନ୍ତୁ ଚକୋଲେଟ୍ ନେଇକି ଯାଉଛି। ଛୁଆମାନଙ୍କୁ ଏବେ ଚକୋଲେଟ୍ ଦେବା। ସମସ୍ତଙ୍କୁ ଗୋଟେ ଦେବା। ନିଅ ଚକୋଲେଟ୍ ନିଅ। चॉकलेट नॉने के चॉकलेट दिया एमती सकाल पूर्व मेघ तो चलती बाहरी होनी घर एवं बाहर सन्ध्या बेले भारी बुलाबुली करा सकाल पूरा आप कौन कह सकाल हाल अच्छी बाटी तार लगे मलम किसी प्रकृति मिश्र बाबूसन कौन कहे तार तार छाला तार 10टा बाला कि तार एटा कौन करिया थी मत पागिली घास कौन कह पागिली सकाल भाषा कहते से आम पागिली सन्ध्या बेले फाँका दबार सब बस अमेरिकार घर तो जाई होनी भाई कोल मथा को बस कहते नाड़ी आंसर अमेरिका कौन अमेरिका मिलूँ एवढा सब अरे कौन चल आप
କ'ଣ ରିସର୍ଚ୍ଚ କରୁଛନ୍ତି ଆପଣ କଲର୍ ଉପରେ? ସାଇକେଲ ଚଢ଼ିକି ନା କ'ଣ? ସାଇକେଲ ଚଢ଼ିକି ନା କ'ଣ? ହଉ ପଇସା ଅଭାବ ପଡ଼ନେ ତୁ ବି ଖାଇବୁ ପଇସା ଅଭାବ ପଡ଼ନେ ତୁ ଖାଇବୁନି କିଛି ପଇସା ବାବୁ ହେଲା ନା କିଛି ହବନି ବାବୁ ତ କୁହନ୍ତୁ ଆପଣ କିଛି କହିବାର ଅଛି? କ'ଣ କହିବି ମୁଁ ଜାଣିନି କ'ଣ ଆପଣଙ୍କର ପ୍ରତିକ୍ରିୟା କିଛି ରହିବ କି ଭାବୁଛନ୍ତିଙ୍କ ଉପରେ? କ'ଣ ଆଉ କହିବି ତୁ ବାଇକି ଏଇଟା ଯେଉଁ ଆପଣଙ୍କର ନାଉ ମାନେ କଖାରୁ ରସଗୋଲାର ପୁଣି ପାମ୍ପଡ଼ କେନ ସେଇ ଛାକିକି ରସଗୋଲା ଭଳିଆ କରାଇକି ବିକା ହେଉଛି। ରସଗୋଲା କରି ବିକୁଛନ୍ତି ଗୋଟେ ଖାଲି ୟୁଟ୍ୟୁବ୍ କରୁଛି ମଦନ କହିବାର କଥା ଏଠି ବସିକି ଖଟି କରାହେଉଛି ଆଉ ତ କାମ ନାହିଁ ସନ୍ଧ୍ୟାବେଳେ ମେଘ ଉଠିଲାନି ଆଉ ସକାଳୁ ତ କାମ କିଛି କରିହେଉନି ମେଘ ହେଉଛି ସକାଳୁ ପୁଣି ଲାଗି ରହିଛି ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଫାଙ୍କା ଦେବା ଟିକେ ବସିଛି ଆଉ ଗଡ଼ିଆ ଘାଟରେ ଆଉ କ'ଣ କରିବା। ଏଇ ଗଡ଼ିଆ ଘାଟ ଆମର ଏଇଟା ତିଆରି ହେଇଛି ଦେଖନ୍ତୁ ଆମ ଏଇଟା ପୋଲାମ ପୋଖରୀଟା ଆଉ ପଛପଟରେ ଆମ ଟୁଙ୍ଗି ଅଛି ଗୋଟେ ବାବାଜୀ ମାନଙ୍କ ଟୁଙ୍ଗି ଆଉ ମୋବାଇଲ ଦେଖୁଛନ୍ତି ବସିକି ଇଏ ସବୁ ଭାବୁଛନ୍ତି ସକାଳୁ ସେଠୁ ମାଛ ଧରିବେ ତାଙ୍କର କାମ ହେଉଛି ସକାଳୁ ପୁରା ଆସିବେ ପୋଖରୀ ଭିତରେ ପଶିବେ କେଉଟ ପୋଖରୀ ଭିତରେ ପଶିବେ ତାପରେ ମାଛ ଧରିବେ ଯାହା କରନ୍ତୁ ମାଛ ପାଉନ୍ତୁ ନ ପାଉନ୍ତୁ ପୋଖରୀ ଭିତରେ ପଶିବେ କେଉଟ ଗୋଟେ ଖାଉଛି ଅସୁଧିଆ ମାଛ ଖାଉଛି ଅସୁଧିଆରେ ମାଛ ଖାଉଛି ସେଇଟା ତାଙ୍କର ଇଏ ଆଉ କିସ କରିବେ ଯେ ଦେଖନ୍ତୁ ଆଉ ତ ଯେ ଯିବାର ନାହିଁ ସିଆଡ଼େ ଏଇଠି ବସିକି ଯାହା କରିବା ଆଉ କ'ଣ କରିବା। ଦେଖନ୍ତୁ ଇଏ ତାର ଯେଉଁ 2 କିଲୋମିଟର ଅଣ୍ଡା ଦେବ କହିଛନ୍ତି ଦେଖନ୍ତୁ ଆଉ ବସିକି ଆଉ ହଁ କିସ ଟାଇମ୍ 6ଟା 6 ହେଲା। ବୁଢ଼ୀ ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି? କମେଡିଟେ ଦେଖୁଛି ସାଇକେଲ ଚଲିକି ଆଜି ଉଦା ହେଇଯାଇଛି। ଆପଣଙ୍କ ମୁହଁରେ ଏତେ ବ୍ରଣ ବାହାରିବାର ରହସ୍ୟ କ'ଣ? ପାଣି ପିଇଲେ ପେଟ ଗରମରୁ ଏତେ ବ୍ରଣ ବାହାରୁଛି? ବୁଞ୍ଜିଆ ଖାଇ ପେଟ ଗରମ। ଆପଣ ତାହେଲେ କେମିତି ଭଲ ହେବାକୁ ଚାହୁଁଛନ୍ତି? କ'ଣ ମାରୁଛନ୍ତି? କିଛି ମାରୁନାହାନ୍ତି ଆଉ କିଛି ମାରିବେ ବି ଭାବୁଛନ୍ତି? ନା ଆପଣଙ୍କର କେଉଁ କ୍ଲାସ୍ ହେଲା? ଜାଣିନି କେଉଁ କ୍ଲାସ୍ ହେଲା ଆପଣଙ୍କର? ଆଉ ତ ସ୍କୁଲ ଯାଇନାହାନ୍ତି ଆଉ ତ ସାର୍ ସହିତ ତମର ଦେଖା ହେଇନି ଆଉ ପାଠ ହଉଛୁ ନା ଖାଲି ବେକାର ଯାଉଛ ନା ଘର କତରେ ତ ଗାଈ ଜଗେଇବ। ଏଇଟା ମେନ୍ କଥା ହଉଛି କହୁଛୁ ବାବୁଟା ତ ଆଉ ଯାଇ ମୁଁ ସହିତ କହୁଛୁ ବାବୁ ତା ମାଇପ କହୁଛୁ ପ୍ଲାନ୍ ହଉ ଏବେ ସାଙ୍ଗମାନେ ଏବେ ବ୍ଲଗ୍ଟି ଶେଷ କରୁଛି ଆଗ ଦେଇକି ଆଉ ଦେଖା ପୁଣି କାଲି ଆଉ।